आम शंखक्षेत्र बा पुरी जगतरनाथ जगन्नाथଙ୍କର ଏକ ଧାମ ଅଟେ। ଆମ ମହାପ୍ରଭୁଙ୍କ ଧାମରେ ପ୍ରତ୍ୟେକ ଜିନିଷର ଏକ ସ୍ୱତନ୍ତ୍ର ନାମ ରହିଛି। ଯେମିତିକି ପୁରୀର ଦାଣ୍ଡ ବଡ଼ ଦାଣ୍ଡ, ପୁରୀର ସମୁଦ୍ର ମହୋଦଧି, ଆଉ ମହୋଦଧିରେ କୁଢ଼ କୁଢ଼ ଥାଏ ଶରଧା ବାଲି। ଠିକ୍ ସେହିପରି ଆମ ମହାପ୍ରଭୁଙ୍କର ପ୍ରସାଦକୁ କହନ୍ତି ମହାପ୍ରସାଦ, ଯେଉଁଥିରେ କି ଥାଏ 56 ପ୍ରକାରର ବ୍ୟଞ୍ଜନ। ଆଚ୍ଛା, ଗୋଟେ କଥା କହିଲେ, 56 ଭୋଗରେ କାହିଁକି 56 ପ୍ରକାରର ବ୍ୟଞ୍ଜନ ଥାଏ? କାହିଁକି 57 ନଥାଏ? କାହିଁକି 65 ନଥାଏ? କାହିଁକି 62 ନଥାଏ? 56 ଭୋଗ କାହିଁକି 56 ଥାଏ ଜାଣିଛନ୍ତି? ଯଦି ନ ଜାଣିଛନ୍ତି ତାହେଲେ ଟିକିଏ ଧ୍ୟାନ ଦେଇକି ଶୁଣନ୍ତୁ, ଆଉ ଯଦି ଜାଣିଥିବେ ମୋର ଯଦି ଭୁଲ କିଛି ଅଛି ତାହେଲେ ମାର୍ଜନା କରିବେ। ଏକଦା ଇନ୍ଦ୍ରରାଜ ଖୁବ୍ କ୍ରୋଧିତ ହୋଇ ବୃଷ୍ଟିପାତ କରିଥିଲେ ବ୍ରଜବାସୀଙ୍କ ଉପରେ। ବୃଷ୍ଟିପାତରୁ ରକ୍ଷା କରିବା ପାଇଁ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ତାଙ୍କ କାଣି ଆଙ୍ଗୁଠିରେ ଟେକି ଧରିଥିଲେ, ଆଉ ବ୍ରଜବାସୀ ସେହି ପର୍ବତ ତଳେ ହିଁ ଆଶ୍ରୟ ନେଇଥିଲେ। ପୁରା 7 ଦିନ ଧରି ବୃଷ୍ଟିପାତ ହେଇଥିଲା, ଆଉ ବ୍ରଜବାସୀ ସେହି ପର୍ବତ ତଳେ ହିଁ ଆଶ୍ରୟ ନେଇଥିଲେ। ଯଶୋଦା ମା ଶ୍ରୀକୃଷ୍ଣଙ୍କୁ ଖାଦ୍ୟ ପରସିଲା ବେଳେ ଗୋଟେ ଦିନ 8 ପ୍ରହର ସେହି ହିସାବରେ 8 ପ୍ରକାରର ବ୍ୟଞ୍ଜନ ହିଁ ପରସନ୍ତି ଗୋଟେ ଦିନକୁ। ଆଉ ସେଥିପାଇଁ 7 ଦିନ ଧରି ଯେତେବେଳେ ଶ୍ରୀକୃଷ୍ଣ ବିନା ଖାଦ୍ୟରେ ରହିଥିଲେ 8×7=56 ପ୍ରକାରର ବ୍ୟଞ୍ଜନ ବ୍ରଜବାସୀମାନେ ଶ୍ରୀକୃଷ୍ଣଙ୍କୁ ଭୋଜନ କରାଇଥିଲେ। ଆଉ ସେବେଠାରୁ ଆମ ମହାପ୍ରଭୁଙ୍କ ପାଖରେ କି 56 ପ୍ରକାରର ବ୍ୟଞ୍ଜନ ଭୋଗ ଲାଗେ, ଯାହାକୁ ଆମେ କହିଥାଉ ମହାପ୍ରସାଦ। ଯଦି ସତରେ କାହାଣୀଟି ହୃଦୟସ୍ପର୍ଶୀ ତାହେଲେ ଭକ୍ତିରେ ଥରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।